ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ପଳେଇ ଆସିଛି ଆମ ବଗିଚାକୁ ବୁଲିବାକୁ। ଘରେ ବସି ବସି ବିରକ୍ତ ହେଲୁ, 3 ଜଣ ବଗିଚା ବୁଲିବାକୁ ପଳେଇ ଆସିଲୁ। ଉପର ତଳକୁ ପାହାଡ଼ ପରି ହୋଇଛି। ମୋ ପୁଅ ଯାଇପାରୁନି ବୋଲି ବାବା ବାବା ହେଉଛି। ଏଇ ଯେଉଁ ଗଛ ସବୁ ଦେଖୁଛନ୍ତି ମୋ ସ୍ୱାମୀ ଓ ଶ୍ୱଶୁର ଲଗେଇଛନ୍ତି। ଏଇ ଦେଖନ୍ତୁ କଖାରୁ ଗଛ, ତାହାର କେତେ ବଡ଼ ବଡ଼ ଫାଲୁଆ ପତ୍ର। ଏଇ ପତ୍ର ନେଇ ଆମେ କରୁ ଶାଗ ଭଜା, ଖାଇଲେ ଲାଗଇ ଭାରି ମଜା। ଏଇ କଖାରୁ ଡଙ୍କ ଦେଖିକି ଇଚ୍ଛା ହେଉଛି ସବୁଦିନ ରାଇ କରିକି ଖାଇବି। ଏଇ ଯେଉଁ ବାଇଗଣ ଗଛଟି ଦିନକୁ ଗୋଟେ ଗୋଟେ ଫଳୁଛି। ପାଗ କରି ଖାଇବାକୁ ବହୁତ ବଢ଼ିଆ ମଜା ଲାଗୁଛି। ଏଇ ଯେଉଁ ଦେଖୁଛନ୍ତି ପପୟା, ରାତିରେ ହୋଇଯିବ ଆମ ସନ୍ତୁଳା। ଆହୁରି କେତେ ଗଛ ଅଛି, ଆମ୍ବ ଗଛ, ଡାଳିମ୍ବ, ପିସ୍ତା, କଦଳୀ ଗଛ। କଦଳୀ ଗଛରେ ହେଲାଣି 10ଟା କାନ୍ଧି, ଖାଇ ଖାଇ ଗଲାଣି ପାଟି ବାନ୍ଧି। ନଦୀ ପାଖରେ ଆମ ବଗିଚା, ପାଣି ଦେଖିବାକୁ ଲାଗଇ ଭାରି ମଜା। ହେଇ ଦେଖନ୍ତୁ ନଦୀ ପାଖରେ ପୁରା ବଗିଚା। ବର୍ଷା ଋତୁରେ ଧରଣୀ ମାଆକୁ ଦେଖି ଦେଖି ମୋ ମନ ପ୍ରଫୁଲ୍ଲିତ ହୋଇ ଉଠୁଛି। ନୀଳ ନୀଳ ଗଛ ସବୁ ଦେଖି ଫଟୋ 2-4ଟା ଉଠେଇ ଦେଇଛି। ଏଇ ଗ୍ରୀନ୍ ସିନେରୀ ସମସ୍ତେ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ବଗିଚାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟିଏ ଲାଇକ୍ ବି କରିଦିଅନ୍ତୁ।